ପାଠ ସାଠ ପଢି ନଥିବା ଲୋକକୁ କେବେ ବୋକା ବୋଲି ଭାବିବନି ହେ। ଇଏ ପାଠ ନ ପଢିଲେ କଣ ହେଲା ହେ? ସେମାନଙ୍କର ବେଜଟ ଭାରି ଷ୍ଟ୍ରଙ୍ଗ ଅଛି ହେ। ଇଏ ସତ କହୁଛି ନା ମିଛ କହୁଛି ହେ? ହଁ, ସେମିତି ଏକ ଜଣେ ଅପାଠୁଆ ଲୋକଟା କଲାକୁ ଧଲା କହିଲା, ରାତିକୁ ଦିନ କହିଲା ଆଉ 5କୁ 25 କହି ଜଜ୍ ସାହେବଙ୍କ ମୁଣ୍ଡକୁ ଟିଣ କରିଦେଲା ହେ। ଯାହାକି ଜଜ୍ ସାହେବ ଯୋଉ ଘଟଣାଟାର ସମାଧାନ ହେଇପାରୁନଥିଲା, ତାକୁ ସମାଧାନ କରିବାକୁ ବାଧ୍ୟ ହେଇଗଲେ। ତେବେ କେମିତି କରିଲା, ଆମେ ତାହା ଏଠି ଦେଖିବା। ଦେଖିବେ ନା? ତେବେ ଆସନ୍ତୁ। ଏକ ଚୋରି ହେଇଥିବା ଘଟଣାର କୋର୍ଟରେ ବିଚାର ଚାଲିଥିଲା ହେ। ସେହି ଘଟଣାରେ 3 ଜଣ ସାକ୍ଷୀ ଥିଲେ, ହେଲେ କୌଣସି କାରଣବଶତଃ ତୃତୀୟ ସାକ୍ଷୀ କୋର୍ଟ ତାରିଖ ଦିନ ଅନୁପସ୍ଥିତ ଥିଲା ହେ। ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀ ଯେମିତିକା ବୟାନ ଦେଲେ ନା, ସେ ଘଟଣାଟା ଆହୁରି ଜଟିଳ ହେଲା ହେ। ତାର ମୀମାଂସା କରିବା ସମ୍ଭବ ନଥିଲା ହେ। ତେଣୁ କରି ଏକା ଜଜ ସାହେବ ସେଦିନର ବିଚାରକୁ ପସଟପନ କରିଲେ, ୟମି ସ୍ଥଗିତ ରଖିଲେ। ଓଲଟ ପାଲଟ ବୟାନ ଦେଇଥିବା ସାକ୍ଷୀମାନଙ୍କ ଉପରେ ବକଲ ସାହେବ ରାଗିକି ବହୁତ ଗାଳି ଗୁଲଜ କରିଲେ। ଏସବୁ କଥାକୁ ତାଙ୍କର ରାନ୍ଧୁଣୀ ଅଲି ମନ ଦେଇ ଶୁଣୁଥିଲା ହେ। ଆଉ ସେ ଅକିଲ ସାହେବଙ୍କୁ କହିଲା, ଯଦି ମତେ 3 ନମ୍ବର ୱିଟନେସ୍ ଭାବରେ କୋର୍ଟକୁ ପଠାହୁଅନ୍ତା ନା, ମୁଁ ସେଇ ମୀମାଂସା କରିପାରନ୍ତି। ୟମା, ହେଲେ ସେ ଓକିଲ ରାଗିକି ତାକୁ କହିଲେ, ହେ, ତୁଟା ତ ପାଠ ପଢ଼ିନୁ ରେ, ତୁଟା ତ ଅପାଠୁଆ ମୂର୍ଖଟାରେ, ତୋ ଦ୍ୱାରା କେମିତିକା ଏଡେ ବଡ଼ ସମସ୍ୟାର ସମାଧାନ ହବ କି ରେ? ଅଲି ଓକିଲଙ୍କୁ କହିଲା ଯେ ମୁଁ ସିନା ପାଠ ସାଠ ପଢ଼ିନି, ହେଲେ ମୋର ଭେଜା ଭାରି ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ପରା ମୁଁ ତମକୁ ରାନ୍ଧୁଛି, କଲେକ୍ଟରକୁ ରାନ୍ଧୁଛି, ଆଉ ଦରକାର ପଡ଼ିଲେ ମୁଁ ଗଭର୍ଣ୍ଣରକୁ ବି ରାନ୍ଧି ପାରିବ। ଏ ଯାବି ହେଉ, ଓକିଲ ସାହେବ ଅଲିକୁ ତୃତୀୟ ସାକ୍ଷୀ ହିସାବରେ କୋର୍ଟକୁ ପଠାଇଲେ। କାଠଗଡ଼ାରେ ଅଲି ଯେମିତିକା ବୟାନ ରଖିଲା ନା, ଅಯ್ୟୋ ରାମ ରାମ, ଜଜଙ୍କ ମୁଣ୍ଡଟା ପୁରା ଟିଣ ହେଇଗଲା। ଜଜ ସାହେବ ଅଲିକୁ ପଚାରିଲେ ଯେ ସେ ଘଟଣା ସମୟରେ ଏକା କେତେ ଜଣ ଲୋକ ଉପସ୍ଥିତ ଥିଲେ? ଆଉ ନା ଅଲି ଉତ୍ତର ଦେଲା କି ସେଠି ଯେତିକି ଲୋକ ଉପସ୍ଥିତ ଥିଲେ ତାକୁ ଆପଣ 5 ଜଣ କହିବେ କିମ୍ବା 25 ଜଣ ବି କହିବେ ହେ। ଜଜ ସାହେବ କହିଲେ, ଏଟା କେମିତିକା ସମ୍ଭବ ହେବ ବା? ସେଇଠୁ ଅଲି କହିଲା, ହଜୁର, ଯେତେବେଳେ ଘଟଣାଟା ଆରମ୍ଭ ହେଲା ନା, ସେଠି 5 ଜଣ ଲୋକ ମାତ୍ର ଥିଲେ। ହେଲେ କ୍ରମେ କ୍ରମେ ସେଠି ଲୋକ ସଂଖ୍ୟା ବଢ଼ିଲା, ବଢ଼ିଲା, ବଢ଼ିଲା ଆଉ 25 ଜଣକୁ ହେଇଗଲା। ଏକଥା ଶୁଣିବା ପରେ ଏକା ଜଜ ସାହେବ ବୁଝିଗଲେ କଥାଟା ଠିକ କହୁଛି। ତେଣୁ ସେ ମୁଣ୍ଡ ଏମିତିକା ହଲାଇ ସମ୍ମତି ଦେଇଦେଲେ। ତାପରେ ଜଜ ସାହେବ ଦ୍ୱିତୀୟ ପରସନ ପଚାରିଲେ, କହିଲେ, ସେତେବେଳେ ଦିନ ଥିଲା ନା ରାତି ଥିଲା ଏକା? ସେଠୁ ଅଲି ଉତ୍ତର ଦେଲା, ହଜୁର, ଆପଣ ସେ ସମୟଟାକୁ ଦିନ କିମ୍ବା ରାତି ବୋଲି କହିବେ ହେ, କାରଣ ସେଇ ସମୟଟା ଏକା ଦିନ ଆଉ ରାତିର ମିଳନ ସମୟ ଥିଲା ହେ। ଏକଥା ଶୁଣି ଜଜ ସାହେବ ବୁଝିଗଲେ ଯେ ସେଟା ନିଶ୍ଚୟ ଏକା ସୂର୍ଯ୍ୟ ଅସ୍ତ ପରର ସମୟ ହେଇଥିବ ହେ। ତେଣୁ ସେ ଅଲି କଥାରେ ରାଜି ହେଇ ମୁଣ୍ଡ ହଲେଇ ଦେଲେ ଆଉ ତୃତୀୟ ପରସନଟା ପଚାରିଲେ। ପଚାରିଲେ, ଯୋଉ ପରସ ଚୋରି ହେଇଥିଲା ସେ ପରସର ରଙ୍ଗଟା କେମିତିକା ଥିଲା ହେ? ସେଇଠୁ ଅଲି କହିଲା, ହଜୁର, ଆପଣ ସେଟାକୁ ବେଲକ ବା ହ୍ୱାଇଟ୍ କହିବେ, କାହିଁକି ନା ଅଲି କ'ଣ କଲା, ଗୋଟିଏ ପର୍ସ କାଢ଼ିଲା ଆଉ ଜଜଙ୍କୁ ଦେଖାଇକି କହିଲା, ଜଜ ସାହେବ, ଆପଣ ଦେଖନ୍ତୁ ହେ, ଏ ପରସର ବାହାରଟା ବେଲାକ ଆଉ ଭିତରଟା ହ୍ୱାଇଟ୍ ଅଛି ଏ। ମୁଁ ସତ କହୁଛି ନା ମିଛ କହୁଛି ଏ? ସେଇଠୁ ଜଜ ମଧ୍ୟ ଅଲିର କଥାରେ ସମ୍ମତି ପ୍ରକାଶ କରି ମୁଣ୍ଡ ହଲାଇଲେ ଆଉ କେସ୍ଟାକୁ ଡିସମିସ୍ କରିଦେଲେ। ଏମିତିକା ଏକା ଅପାଟୁଆ ଲୋକମାନଙ୍କର ବି ବେଜାଟା ବାରି ବାରି ତରଙ୍ଗ ଥାଏ।